Hello friend, welcome to my English with Sunil YouTube ଚ୍ୟାନେଲକୁ। ଆଜି ସାଙ୍ଗମାନେ ଦେଖିବା ଏଜ୍ ଫାର୍ ଏଜ୍ର ବ୍ୟବହାର ବିଷୟରେ। ସାଙ୍ଗମାନେ, ଆଜି ଦେଖିବେ ଏଜ୍ ଫାର୍ ଏଜ୍ର ବ୍ୟବହାର, ଇଂଲିଶରେ କଥା କହିଲା ବେଳେ କିପରି ବ୍ୟବହାର କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ସାଙ୍ଗମାନେ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି। ମୁଁ ଯେତିକି ବା ଯେତେ ଦୂର ପର୍ଯ୍ୟନ୍ତ ମନେ ଅଛି, ସେ ପିଲାର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିଲା। ତ ଏଠାରେ ଆମେ ଏଜ୍ ଫାର୍ ଏଜ୍, ଯେତେ ଦୂର ପର୍ଯ୍ୟନ୍ତ ମୋର, I remember, ମୋର ମନେ ଅଛି, as far as I remember, his name was started with S. ସେଭଳି ସାଙ୍ଗମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଯେତିକି ବା ଯେତେ ଦୂର ପର୍ଯ୍ୟନ୍ତ ମୁଁ ତୁମକୁ କହିପାରେ, ସେ ତୁମକୁ ବିବାହ କରିବ ନାହିଁ। ବେଳେବେଳେ ଆମେ କହିଥାଉ, ମୋର ଯେତିକି ଆଇଡ଼ିଆ ଅଛି, ମୋର ଯେତେ ଦୂର ପର୍ଯ୍ୟନ୍ତ ମୋର ଗୋଟେ ଥିଙ୍କିଂ ପାୱାର ଅଛି, ଭାବନା ଅଛି, ମୁଁ ତୁମକୁ କହିପାରେ ଯେ she will not get married to you. ସେ ତୁମକୁ ବାହା ହେବ ନାହିଁ ବା ବିବାହ କରିବ ନାହିଁ। ଏଠାରେ ଆମେ ଏଜ୍ ଏଜ୍କୁ ବ୍ୟବହାର କରିପାରିବା। ସେଇଭଳି ସାଙ୍ଗମାନେ, ଆଉ ଗୋଟିଏ, ମୁଁ ଯେତିକି ବା ଯେତେ ପର୍ଯ୍ୟନ୍ତ ଜାଣିଛି, ତାର ଦୁଇଟା ପୁଅ। ଏଜ୍ ଫାର୍ ଏଜ୍, ଯେତେ ଦୂର ପର୍ଯ୍ୟନ୍ତ ମୁଁ ଜାଣିଛି, ହି ହାଜ୍, ତାଙ୍କର ଦୁଇଟା ପୁଅ ଅଛି। ସେଇଭଳି ସାଙ୍ଗମାନେ, ଆଉ ଗୋଟେ ନେଇଯିବା। ମୁଁ ଯେତିକି ବା ଯେତେ ପର୍ଯ୍ୟନ୍ତ ଜାଣିଛି, ସେ ଭୁବନେଶ୍ୱର ଯାଇଛି। ଆମେ ବେଳେବେଳେ କାହାକୁ କହିଥାଉ, ମୁଁ ଯେତେ ପର୍ଯ୍ୟନ୍ତ ଜାଣିଛି ବା ଯେତିକି ଜାଣିଛି, ସେ ତ ନାହାନ୍ତି, ସେ ତ ଭୁବନେଶ୍ୱର ଯାଇଛନ୍ତି। ସେଭଳି ସ୍ତରରେ ଆମେ as far as I know, ମୁଁ ଯେତେ ପର୍ଯ୍ୟନ୍ତ ଜାଣିଛି, he has gone to, ସେ ଯାଇଛି ଭୁବନେଶ୍ୱର। ମୁଁ ଯେତେ ପର୍ଯ୍ୟନ୍ତ ଜାଣିଛି, ସେ ଭୁବନେଶ୍ୱର ଯାଇଛନ୍ତି। ସେ ଭୁବନେଶ୍ୱର ଯାଇଛନ୍ତି। ଏହି ସମୟରେ ଆମେ ଏଜ୍ ଫାର୍ ଏଜ୍କୁ ବ୍ୟବହାର କରିପାରିବା। ସେଇଭଳି ସାଙ୍ଗମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମୁଁ ଯେତିକି ବା ଯେତେ ପର୍ଯ୍ୟନ୍ତ ମୁଁ ତୁମକୁ କହିପାରେ, ସେ ତୁମକୁ ବିବାହ କରିବ ନାହିଁ। ଏଇଟା ମୁଁ କହିଥିଲି। ତ ଆଉ ଗୋଟେ ଏକ୍ଜାମ୍ପଲ୍, ମୁଁ ଯେତିକି ବା ଯେତେ ପର୍ଯ୍ୟନ୍ତ ଜାଣିଛି, ରାମ ଗୋଟିଏ ନିର୍ଦ୍ଦୋଷୀ। ବେଳେବେଳେ ଆମେ ନ ଜାଣିକି କାହାକୁ ଦୋଷ ବୋଲି କହିଥାଉ। ସେଇ ଟାଇମ୍ରେ ଆମେ, ମୁଁ ଯେତିକି ବା ଯେତେ ଦୂର ପର୍ଯ୍ୟନ୍ତ ଜାଣିଛି, ରାମ ଗୋଟିଏ ନିର୍ଦ୍ଦୋଷୀ। ସେଇ ପରିସ୍ଥିତିରେ ଆମେ as far as I know, ଯେତେ ଦୂର ପର୍ଯ୍ୟନ୍ତ ମୁଁ ଜାଣିଛି, Ram is innocent. Ram is innocent ବା ନିର୍ଦ୍ଦୋଷୀ ଜଣେ, ତାଙ୍କୁ ଦଣ୍ଡ ଦିଅ ନାହିଁ। ସେଇ ସମୟରେ ଆମେ ଏଜ୍ ଫାର୍ ଏଜ୍କୁ ବ୍ୟବହାର କରିପାରିବା, ଯେତେ ଦୂର ପର୍ଯ୍ୟନ୍ତ ବା ଯେତିକି ସେନ୍ସରେ। ସେଇଭଳି ସାଙ୍ଗମାନେ, ଆଉ ଗୋଟିଏ, ଯେତେ ଦୂର ବା ଯେତିକି ମୋ ଭାଇ କଥା, ସେଠି ସ୍ନାତକ। ଦେଖନ୍ତୁ, ଯେତେ ଦୂର, as far as my brother is concerned, ଯେତେ ଦୂର ମୋ ଭାଇ କଥା, he is graduated. He is graduated. ଯେତେ ଦୂର ମୋ ଭାଇ କଥା, ଯେତେ ଦୂର ମୋ ଭାଇ ବିଷୟରେ, ଭାଇ କଥା ମୁଁ, ସେ ହେଉଛି ଗ୍ରାଜୁଏଟେଡ଼। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେତେ ଦୂର ବା ଯେତିକି ମୁଁ ଚିନ୍ତା କରୁଛି, ଏହା ଗୋଟିଏ ଭଲ ଧାରଣା। As far as I am concerned, this is a good idea. ହଁ, ଯେତେ ଦୂର ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଛି ବା ଯେତେ ଦୂର ମୋର ଦିମାଗରେ ଅଛି ବା ଯେତେ ଦୂର ପର୍ଯ୍ୟନ୍ତ ମୁଁ ମାନେ sure, this is good idea. ଏହା ହେଉଛି ଗୋଟେ ଭଲ ଧାରଣା। ଏଇଭଳି ସେନ୍ସରେ ଆମେ ଏଜ୍ ଫାର୍ ଏଜ୍କୁ ବ୍ୟବହାର କରିପାରିବା। ଏହା ତ ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ, କିପରି ଆମେ ଜାଣିଲେ ଏଜ୍ ଫାର୍ ଏଜ୍ ଇଂଲିଶ ଲାଙ୍ଗୁଏଜରେ ବ୍ୟବହାର କରିପାରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।